ଆପଣଙ୍କର ପ୍ରଥମ କ୍ୱେଶ୍ଚନ ହେଲା ଭାରତରେ ପ୍ରଥମ ଡିଜିଟାଲ ବସ୍ ସେବା କେଉଁ ରାଜ୍ୟରେ ଆରମ୍ଭ ହୋଇଛି ଅପସନ୍ ଏ ହିମାଚଳ ପ୍ରଦେଶ ଅପସନ୍ ବି ମହାରାଷ୍ଟ୍ର ଅପସନ୍ ସି ପଞ୍ଜାବ ଅପସନ୍ ଡି ହରିୟାଣା ଫ୍ରେଣ୍ଡସ୍ ସଠିକ ଉତ୍ତର ହେଲା ଅପସନ୍ ବି ମହାରାଷ୍ଟ୍ର ନେକ୍ସଟ ପ୍ରତିଦିନ କ'ଣ ଖାଇଲେ ମନୁଷ୍ୟର ଫୁସ୍ଫୁସ୍ ସଫା ରହିଥାଏ ଅପସନ୍ ଏ ଆଖୁ ରସ ଅପସନ୍ ବି ଲିଚୁକୋଳି ଅପସନ୍ ସି ଏକ ଚାମଚ ଘିଅ ଅପସନ୍ ଡି ବେଲପତ୍ର ଫ୍ରେଣ୍ଡସ୍ ସଠିକ ଉତ୍ତର ହେଲା ଅପସନ୍ ସି ଏକ ଚାମଚ ଘିଅ ନେକ୍ସଟ ଅଧିକ ସାମୁଦ୍ରିକ ମାଛ ଖାଇଲେ କେଉଁ ରୋଗ ହୋଇଥାଏ ଅପସନ୍ ଏ ହାର୍ଟ ଆଟାକ୍ ଅପସନ୍ ବି ଚର୍ମ ରୋଗ ଅପସନ୍ ସି ରକ୍ତଚାପ ଅପସନ୍ ଡି ଅଲସ ଫ୍ରେଣ୍ଡସ୍ ସଠିକ ଉତ୍ତର ହେଲା ଅପସନ୍ ବି ଚର୍ମ ରୋଗ ନେକ୍ସଟ ନିଆଁ ଲିଭାଇବା ସିଲିଣ୍ଡରରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ ଅପସନ୍ ଏ ନାଇଟ୍ରୋଜେନ୍ ଅପସନ୍ ବି ହାଇଡ୍ରୋଜେନ୍ ଅପସନ୍ ସି ଅକ୍ସିଜେନ୍ ଅପସନ୍ ଡି କାର୍ବନ୍ ଡାଇଅକ୍ସାଇଡ୍ ଫ୍ରେଣ୍ଡସ୍ ସଠିକ ଉତ୍ତର ହେଲା ଅପସନ୍ ଡି କାର୍ବନ୍ ଡାଇଅକ୍ସାଇଡ୍ ନେକ୍ସଟ ରସଗୋଲା ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୁଏ ଅପସନ୍ ଏ କ୍ୟାନ୍ସର ଅପସନ୍ ବି ଡାଇବେଟିସ୍ ଅପସନ୍ ସି ଅପସନ୍ ଡି ୟୁରିନ୍ ଫ୍ରେଣ୍ଡସ୍ ଏହା ସଠିକ ଉତ୍ତର ହେଲା ଅପସନ୍ ଡି ୟୁରିନ୍ ନେକ୍ସଟ ଗୁଡ଼ ସହିତ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଭଲ ହୋଇଯାଏ ଅପସନ୍ ଏ ଲେମ୍ବୁ ରସ ଅପସନ୍ ବି ଗୋଲମରିଚ ଅପସନ୍ ସି ପାନ ମଧୁରୀ ଅପସନ୍ ଡି ଅଦା ରସ ଫ୍ରେଣ୍ଡସ୍ ଏହା ସଠିକ ଉତ୍ତର ହେଲା ଅପସନ୍ ଏ ଲେମ୍ବୁ ରସ ନେକ୍ସଟ ପୃଥିବୀରେ ସମୁଦାୟ କେତେ ପ୍ରକାରର ପକ୍ଷୀ ଅଛନ୍ତି ଅପସନ୍ ଏ 5000 ଅପସନ୍ ବି 6200 ଅପସନ୍ ସି 7500 ଅପସନ୍ ଡି 9600 ଫ୍ରେଣ୍ଡସ୍ ସଠିକ ଉତ୍ତର ହେଲା ଅପସନ୍ ଡି 9600 ନେକ୍ସଟ କେଉଁ ଦେଶ ସୌରଶକ୍ତିର ଅଧିକ ବ୍ୟବହାର କରିଥାଏ ଅପସନ୍ ଏ ଜାପାନ ଅପସନ୍ ବି ଚୀନ ଅପସନ୍ ସି ଆମେରିକା ଅପସନ୍ ଡି ଭାରତ ଫ୍ରେଣ୍ଡସ୍ ସଠିକ ଉତ୍ତର ହେଲା ଅପସନ୍ ବି ଚୀନ ନେକ୍ସଟ କେଉଁ ଦେଶରେ ଗୋଟିଏ ବି ଗାଈ ନାହିଁ ଅପସନ୍ ଏ ସିରିଆ ଅପସନ୍ ବି ନାଇଜେରିଆ ଅପସନ୍ ସି ଜାପାନ ଅପସନ୍ ଡି ଅଷ୍ଟ୍ରେଲିଆ ଫ୍ରେଣ୍ଡସ୍ ସଠିକ ଉତ୍ତର ହେଲା ଅପସନ୍ ଏ ସିରିଆ ନେକ୍ସଟ କେଉଁ ରାଜ୍ୟର ଲୋକମାନେ ଅଧିକ ଗୁଟ୍କା ପାନ ମସଲା ଖାଆନ୍ତି ଅପସନ୍ ଏ ବିହାର ଅପସନ୍ ବି ଉତ୍ତରପ୍ରଦେଶ ଅପସନ୍ ସି ତ୍ରିପୁରା ଅପସନ୍ ଡି ଆସାମ ଫ୍ରେଣ୍ଡସ୍ ସଠିକ ଉତ୍ତର ହେଲା ଅପସନ୍ ସି ତ୍ରିପୁରା ନେକ୍ସଟ ବିଶ୍ୱର କେଉଁ ଦେଶରେ ପ୍ରଥମେ ଡିଜେଲ ଇଞ୍ଜିନ୍ ଆବିଷ୍କାର ହୋଇଥିଲା ଅପସନ୍ ଏ ଆମେରିକା ଅପସନ୍ ବି ଭାରତ ଅପସନ୍ ସି ଜର୍ମାନୀ ଅପସନ୍ ଡି ଚୀନ ଫ୍ରେଣ୍ଡସ୍ ସଠିକ ଉତ୍ତର ହେଲା ଅପସନ୍ ସି ଜର୍ମାନୀ ନେକ୍ସଟ ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଷ୍ଟ୍ରବେରୀ ଉତ୍ପାଦନ ହୁଏ ଅପସନ୍ ଏ ତୁର୍କୀ ଅପସନ୍ ବି ଚୀନ ଅପସନ୍ ସି ଭାରତ ଅପସନ୍ ଡି ଆମେରିକା ଫ୍ରେଣ୍ଡସ୍ ସଠିକ ଉତ୍ତର ହେଲା ଅପସନ୍ ବି ଚୀନ ନେକ୍ସଟ କ୍ୟୁବା ଦେଶର ରାଷ୍ଟ୍ରୀୟ ପଶୁର ନାମ କ'ଣ ଅପସନ୍ ଏ ସିଂହ ଅପସନ୍ ବି ଗଣ୍ଡା ଅପସନ୍ ସି କୁମ୍ଭୀର ଅପସନ୍ ଡି ବାଘ ଫ୍ରେଣ୍ଡସ୍ ସଠିକ ଉତ୍ତର ହେଲା ଅପସନ୍ ସି କୁମ୍ଭୀର
नेक्स्ट विश्वर क्यों देश में प्रथम ट्रैक्टर आविष्कार होता? ऑप्शन ए अमेरिका, ऑप्शन बी भारत, ऑप्शन सी जर्मनी, ऑप्शन डी चीन। फ्रेंड्स सठिक उत्तर है ऑप्शन ए अमेरिका। नेक्स्ट विश्वर क्यों देश में प्रथम रिमोट कंट्रोल आविष्कार होता? ऑप्शन ए अमेरिका, ऑप्शन बी भारत, ऑप्शन सी इटली, ऑप्शन डी चीन। फ्रेंड्स सठिक उत्तर है ऑप्शन ए अमेरिका। नेक्स्ट विश्वर क्यों देश में सबुठ अधिक किमिल उत्पादन हुए? ऑप्शन ए जापान, ऑप्शन बी चीन, ऑप्शन सी भारत, ऑप्शन डी बांग्लादेश। फ्रेंड्स सठिक उत्तर है ऑप्शन सी भारत। नेक्स्ट जिले देशर राष्ट्रीय पशुर नाम कौन? ऑप्शन ए सिंह, ऑप्शन बी गिरगिट, ऑप्शन सी बाघ, ऑप्शन डी हरिण। फ्रेंड्स सठिक उत्तर है ऑप्शन डी हरिण। नेक्स्ट विश्वर क्यों देश में सबुठ अधिक बरकोली उत्पादन हुए? ऑप्शन ए जापान, ऑप्शन बी चीन, ऑप्शन सी भारत, ऑप्शन डी बांग्लादेश। फ्रेंड्स सठिक उत्तर है ऑप्शन बी चीन। नेक्स्ट नदी मानक मध्यरु क्यों नदी विनाशक नदी नाम परिचित अटे? ऑप्शन ए गंगा नदी, ऑप्शन बी कोसी नदी, ऑप्शन सी कावेरी नदी, ऑप्शन डी गोदावरी नदी। फ्रेंड्स सठिक उत्तर है ऑप्शन बी कोसी नदी। नेक्स्ट शोला बेले फोन देखिले क्यों रोग होता है? ऑप्शन ए मोतियाबिंदु, ऑप्शन बी कैंसर, ऑप्शन सी सुगर, ऑप्शन डी टीबी। फ्रेंड्स सठिक उत्तर है ऑप्शन ए मोतियाबिंदु। नेक्स्ट शाशुबहु मंदिर क्यों ठार अवस्थित? ऑप्शन ए उज्जैन, ऑप्शन बी ग्वालियर, ऑप्शन सी इंदौर, ऑप्शन डी जयपुर। फ्रेंड्स सठिक उत्तर है ऑप्शन बी ग्वालियर। नेक्स्ट अरखपत्र सहित कौन सेक दे अंटा विंधा मूलर भल हो जाए? ऑप्शन ए दुबघास, ऑप्शन बी हलदी, ऑप्शन सी अदा, ऑप्शन डी रसुण। फ्रेंड्स सठिक उत्तर है ऑप्शन डी रसुण। नेक्स्ट पणस क्यों देशर जातीय फल अटे? ऑप्शन ए भारत, ऑप्शन बी इजराइल, ऑप्शन सी बांग्लादेश, ऑप्शन डी नेपाल। जदि यार उत्तर आनी आम कमेंट करूँ आपण जो भिड भल लगे तेरे लाइक करूँ, शेयर करूँ, सब्सक्राइब करूँ। रोची जय जगन्नाथ।